ଦର୍ଶକ ବନ୍ଧୁ ଆମେ କବିସୂର୍ଯ୍ୟନଗର ଠାରୁ ଜିରାଙ୍ଗ ଅଭିମୁଖେ ବାହାରିଲୁ। ଜିରାଙ୍ଗ ଭ୍ରମଣର ଯୋଜନା ପାଇଁ ଆମେ ସେଥିରେ ତପ୍ତପାଣି ଏବଂ ଖସଡ଼ା ମଧ୍ୟ ସାମିଲ କରିଥିଲୁ, କାରଣ ସେହି ରାସ୍ତାରେ କମ୍ ଦୂରତରେ ଏହି ସ୍ଥାନ ଗୁଡ଼ିକ ପଡ଼ିଥାଏ। ପ୍ରଥମେ ଆମେ ତପ୍ତପାଣି ଦେଖିଲୁ। ତପ୍ତପାଣିର ସୌନ୍ଦର୍ଯ୍ୟ ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଇସାରିଛୁ ଏବଂ ପରେ ଜିରାଙ୍ଗ ଅଭିମୁଖେ ବାହାରିଲୁ। ଜିରାଙ୍ଗ କବିସୂର୍ଯ୍ୟନଗର ଠାରୁ 137 କିଲୋମିଟର ଦୂର ଏବଂ ଭୁବନେଶ୍ୱର ଠାରୁ ଗୁଗୁଲି ମ୍ୟାପ୍ ଅନୁସାରେ ପ୍ରାୟ ପାଖାପାଖି 270 କିଲୋମିଟର। ଜିରାଙ୍ଗର ସୌନ୍ଦର୍ଯ୍ୟ ସହିତ ଏହାର ରାସ୍ତାର ପ୍ରାକୃତିକ ଦୃଶ୍ୟ ଏବଂ ରାସ୍ତାରେ ପଡ଼ିଥିବା ଘାଟିର ଦୃଶ୍ୟ ଦର୍ଶକର ମନକୁ ଆକର୍ଷିତ କରିଥାଏ। ଚାଲନ୍ତୁ ଆମେ ଜିରାଙ୍ଗ ଦେଖିବା, ତାପରେ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଲା ପରେ ଆମେ ପୁଣି ବାହାରିବୁ ଖସଡ଼ା, ଯାହାକି ଏକ ଜଳପ୍ରପାତ ଏବଂ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଉପରେ ସମ୍ପୂର୍ଣ୍ଣ ଆସି ପହଞ୍ଚି ସାରଣୁ ଜିରାଙ୍ଗରେ। ଏଇ ହେଉଛି ଜିରାଙ୍ଗ ଆଉ ଏହା ହେଉଛି ଆମର ବୌଦ୍ଧସ୍ତୁପ, ଯେଉଁଟାକି ଆମର ତିବ୍ବତୀୟମାନେ ଆସି ଭାରତ ଶରଣ ହୋଇଛନ୍ତି। ଆଉ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବା, ଏଇ ହେଉଛି ଜିରାଙ୍ଗର ମୁଖ୍ୟ ଅଂଶ ଆଉ ବାକି ସେପଟେ ଅଛି। ଚାଲନ୍ତୁ ଦେଖିବା, ବହୁତ ମଜା ଲାଗୁଛି, ଜାଗା ବହୁତ ଭଲ ଲାଗୁଛି। ଆସନ୍ତୁ ଆପଣ ସମ୍ପୂର୍ଣ୍ଣ ଜାଗା ଦେଖି ଦେଖୁଛି ଆପଣଙ୍କୁ। ଦଶପୂର୍ଣ୍ଣ ଆପଣ ଦେଖି ବୁଲି ଆସିଲେ ଜିରାଙ୍ଗ ଆଉ ଗୁରୁ ଆଉ ଜିରାଙ୍ଗ ଆସିଲେ ଆପଣଙ୍କୁ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା ଅଛି, ଆପଣଙ୍କ ରହିବା ବ୍ୟବସ୍ଥା ଅଛି। ବହୁତ ଫ୍ରିରେ ଆପଣ ଆସିକରି ବୁଲିକି ଦେଖି ଯାଇପାରିବେ ଆଉ ଏଠି ଖାଇବା ପିଇବାର ବ୍ୟବସ୍ଥା ଅଛି। ଆପଣ ଆସି ଗାଡ଼ି ପାର୍କିଂ ବି ଅଛି, ଗାଡ଼ି ଭିତରେ କ'ଣ ଅସୁବିଧା କିଛି ନାହିଁ, ସବୁ ପ୍ରକାର ସୁବିଧା କରାଯାଇଛି ଏଠି ଆଉ ବହୁତ ଭଲ ମନୋରମ ସବୁ ଦୃଶ୍ୟ। ଭଳିଆ ବହୁତ ସୁନ୍ଦର ଜାଗା ସେଠି ଦେଖିବାକୁ ଯିବା। ଆଉ ଏଠି ତ ଜିରାଙ୍ଗ ଏଇଟା ହେଉଛି ବହୁତ ଭିକ୍ଷୁମାନେ ଏଠି ସବୁ ମାନେ ତାଙ୍କର ସାଧନା କରୁଛନ୍ତି, ପାଠ ପଢ଼ୁଛନ୍ତି, ସବୁ ଆସୁଛନ୍ତି। ଏ ହେଉଛି ତିବ୍ବତୀୟମାନଙ୍କର ଆଶ୍ରୟସ୍ଥଳୀ ଆଉ ବହୁତ ବୁଦ୍ଧ ଧର୍ମ ପ୍ରଚାର କରିଥିଲେ। ଆଉ ଏପଟେ ଦେଖିଲେ ଆପଣ ଦେଖିଲେ ବହୁତ ସୁନ୍ଦର ଜାଗା ଆଉ ଏହି ମନୋଦୃଶ୍ୟ ଆପଣ ବି ଆସିପାରନ୍ତି। ଟିକେ ଦେହରେ ଥଣ୍ଡା ଲାଗୁଛି, ଥଣ୍ଡାକୁ ଟିକେ ଆପଣ କଣ୍ଟ୍ରୋଲ କରିବେ ଆଉ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। ଆଉ ଆପଣ ଆସିଛନ୍ତି ଜାଗାର ମନୋରମ ଦୃଶ୍ୟ ଦେଖନ୍ତୁ, ବିଜୁଳି ସାରୁନାହାନ୍ତି ଆପଣ ଯାହା ଦେଖିଲେ।
ଦର୍ଶକ ବନ୍ଧୁ, ଆମେ ଆସି ଆସି ଜିରାଙ୍ଗ ଆମେ ଆସି ଜିରାଙ୍ଗରେ ପହଞ୍ଚିଲୁ। ଜିରାଙ୍ଗର ସବୁ ଦର୍ଶକ ଆସିଲେ ସେ ଜିରାଙ୍ଗ କୁହନ୍ତି, ଏଇ ହେଉଛି ସେ ଜିରାଙ୍ଗ ବହୁତ ପର୍ଯ୍ୟଟନ ଆସୁଛି। ଆଉ ଏବେ ଦେଖନ୍ତୁ ଦେବୀ ବି ବହୁତ ଲୋକ ଆସୁଛନ୍ତି, ପ୍ରତି ସମୟ ଏଇଠି ବହୁତ ଦେଖନ୍ତି। ଏହା ହେଉଛି ବୁଦ୍ଧସ୍ତୁପ ଗୌତମୀର ତାଙ୍କର ସ୍ମୃତିସ୍ଥାନ, ଏଇଠି ତାଙ୍କର ପ୍ରତିମୂର୍ତ୍ତି ବସି ଏ ପ୍ରତିମୂର୍ତ୍ତିରେ ଦର୍ଶକ ହେଲେ ବହୁତ ଲୋକ ଦେଖନ୍ତି। ମନ୍ଦିର ଦେଖିଲେ